ବଢ଼ିବାରେ ଲାଗିଛି ବାହାରୁ ଆସୁଥିବା ଗଣେଶ ମୂର୍ତ୍ତିର ଚାହିଦା। ଦେଶୀ ମୂର୍ତ୍ତିଠାରୁ ଗ୍ରାହକଙ୍କ ମନପସନ୍ଦ ବାହାର ମୂର୍ତ୍ତି। ଆଉ କେଇଟା ଦିନ ପରେ ଆସୁଛି ଗଣେଶ ପୂଜା। ଏଥିପାଇଁ ସହରର ବିଭିନ୍ନ ଦୋକାନରେ ଗଣେଶ ମୂର୍ତ୍ତି କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଦୋକାନୀମାନେ ମଧ୍ୟ ଗାଁ ଗହଳିରେ ତିଆରି କରୁଥିବା ଗଣେଶ ମୂର୍ତ୍ତିକୁ କମ୍ କିଣୁଥିଲା ବେଳେ ପଶ୍ଚିମବଙ୍ଗରୁ ଆସୁଥିବା ଗଣେଶ ମୂର୍ତ୍ତିର ଚାହିଦା ଏବେ ବଢ଼ିବାରେ ଲାଗିଛି। ଲୋକଙ୍କ ମନପସନ୍ଦ ଅନୁଯାୟୀ ବାହାର ରାଜ୍ୟରୁ ଅଧିକ ଗଣେଶ ମୂର୍ତ୍ତି ଆଣି ଦୁଇ ପଇସା ଲାଭ କରୁଛନ୍ତି ବ୍ୟବସାୟୀ। ପ୍ଲାଷ୍ଟିକ ପ୍ୟାରିସ୍ ମୂର୍ତ୍ତିର ତାର ଯେଉଁ କଳାକୃତିଟା ରହୁଛି ଏବେ ମୂର୍ତ୍ତିରେ ସହିତ ଫରକ ରହୁଛି, କାରଣ ତା'ର ନିଖୁଣ କଳାକୃତିରେ ରହୁଛି, ସୁନ୍ଦର କଲର୍ ବି ରହୁଛି, ସେଥିପାଇଁ ତା'ର ଚାହିଦାଟା ରହୁଛି। ୟାର ବି ଚାହିଦା ଅଛି, କିନ୍ତୁ ତା ତୁଳନାରେ ୟା ଚାହିଦାଟା ଟିକେ ଦିନକୁ ଦିନ କମି କମିକା ଯାଉଛି। ବେଙ୍ଗଲ କଲିକତା ବୋଲି ସେଥିପାଇଁ ଟିକେ ବେଶୀ ଟିକେ ଚାଲିଛି ମାଲ। ଆଉ ରେଟ୍ ଏଠିଆ ଯାଏଁ ଟିକେ ଭଲ ଶସ୍ତାରେ ଆମେ ପାଉ, ଆଉ ଲୋକ ନେଉଛନ୍ତି, ଚାହିଦା ଟିକେ ଅଧିକା ଅଛି। ଆଉ ଦୁଇ ବର୍ଷ ହେବ କୋଭିଡ କଟକଣା ଭିତରେ ପାଳନ ହେଉଥିବା ଗଣେଶ ପୂଜା ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରାଯିବ, ସେଥିପାଇଁ ଚାରିଆଡ଼େ ଉତ୍ସବ ମୁଖର। ଅନ୍ୟପଟେ ସହରରେ ବ୍ୟବସାୟୀମାନେ ବି ଏଥର ଗଣେଶ ମୂର୍ତ୍ତି ବ୍ୟାପାର କରିବା ପାଇଁ ବାହାର ରାଜ୍ୟରୁ ଗଣେଶ ମୂର୍ତ୍ତି ମଗାଇବା ସହ କିଛି ଦେଶୀ ମୂର୍ତ୍ତି ରଖି ବ୍ୟାପାର କରୁଛନ୍ତି। ଲୋକମାନଙ୍କ ବାହାର ରାଜ୍ୟରୁ ଆସୁଥିବା ଗଣେଶ ମୂର୍ତ୍ତି ସୁନ୍ଦର ଦେଖାହେବା ସହ ନିଖୁଣ ସୁସଜ୍ଜିତ ହୋଇଥିବାରୁ ଗ୍ରାହକଙ୍କର ବେଶୀ ମନ ଜିଣୁଛି। ବାହାର ରାଜ୍ୟରୁ ଯେଉଁ ମୂର୍ତ୍ତି ଗୁଡ଼ାକ ଆସୁଛି, ଯେମିତିକି ମୁଁ ଗୋଟେ ହାତରେ ଧରିଛି, ଏଇଟା ଆକ୍ଚୁଆଲି ହାଲକା ବି ଆସୁଛି, ଆଉ ଏମିତିକି ଯେଉଁ ମାଟିରେ ଯେମିତି ଆମ ଦେଶୀ ମୂର୍ତ୍ତି ଗୁଡ଼ା ଜଲ୍ଦି ମତଲବ ଟିକେ କେଉଁଠି ଆଞ୍ଚ ଆସିଲେ ଭାଙ୍ଗିଯାଏ, ଏଇଟା ବି ସେମିତି ହେଉନି, ଆଉ ବହୁତ ସୁନ୍ଦର ଲାଗୁଛି, ଆଉ ପୁରା ଗ୍ଲେଜ୍ ବି କରୁଛି ଅଧିକ, ଦେନ୍ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି, ଆଉ କ୍ୟାରି କରିକି ପାଇଁ ନେବା ପାଇଁ ବି ବହୁତ ସୁବିଧା ହେଉଛି, ଆଉ ହାଲକା ବି ରହୁଛି, ଅତି ଅତି ଭଲ ଲାଗୁଛି ଜିନିଷଟା। ଦେଖନ୍ତୁ ଆପଣ ଦେଖନ୍ତୁ, ଗୋଟେ ହାତରେ ମୁଁ ଆରାମରେ ତାକୁ ଟେକି ଗୋଟେ କେରି ବ୍ୟାଗ୍ ସାମାନ୍ୟ ଜରି କେରି ବ୍ୟାଗ୍ରେ ଏକୁ ନେଇ ବହୁତ ଦୂର ପର୍ଯ୍ୟନ୍ତ ବି ଲୋକ ଯାଇପାରୁଛନ୍ତି, କିନ୍ତୁ ସେ ମାଟି ମୂର୍ତ୍ତି ପାଇଁ ଜଣେ ଗାଡ଼ି ପଛରେ ବସି ଧରିବାକୁ ପଡ଼ୁଥିଲା, ଛୋଟ ମୂର୍ତ୍ତିରେ ହେଲେ ବି ଗୋଟେ ସାମାନ୍ୟ ଜରିରେ ସେ ଯାଇପାରିବ ନାହିଁ। ଆପଣ ଦେଖନ୍ତୁ ୟାର ୱେଟ୍ କେତେ ଲାଇଟ୍ ୱେଟ୍ ରହୁଛି, ଯାହାଦ୍ୱାରା କି ଜଣେ ଏମିତି ଧରିକି ବି ଗାଡ଼ିରେ ଜଣେ ଏକୁଟିଆ ଜଣେ ବି ନେଇକି ଯାଇପାରିବ, କିନ୍ତୁ ଏଇ ତାହା ତୁଳନାରେ। ତେବେ ଚଳିତ ବର୍ଷ ଗଣେଶ ପୂଜା ପାଇଁ ସହରରେ ଦେଶୀ ମୂର୍ତ୍ତିଠାରୁ ବାହାର ରାଜ୍ୟରୁ ଆସୁଥିବା ମୂର୍ତ୍ତିର ଚାହିଦା ବେଶ ବଢ଼ିବାରେ ଲାଗିଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।